ମୁଁ ମଧ୍ୟ ଏଥର ଠାକୁରଙ୍କ ପାଖରେ ପ୍ରାର୍ଥନା କରିଛି ଏ ବର୍ଷ ରଥଯାତ୍ରା ଶୁଭରେ ଶୁଭରେ ସରିଯାଉ। ଆମ ବଢିଆ ଭାଇନା ଥିଲା ବଦଳରେ ଏ ନୀଳାଞ୍ଚଳ ଧାମରେ କଣ ଅସୁବିଧା ହେଇଛି କି? ବୃନ୍ଦାବନ କଣ କହିଲୁ? ବଳରାମ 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 ସେହି ବଳରାମର ପୁତ୍ର ବିକ୍ରମ ମୋ ମାନ ସମ୍ମାନକୁ ସେ ଧୂଳିସାତ କରିଛି। ତେଣୁକରି ସେ ପିତା ପୁତ୍ରକୁ ଏ ଶ୍ରୀକ୍ଷେତ୍ର ଧାମରେ ଦରକାର ନାହିଁ। ଶୁଣ ସେନାପତି, ମୁଁ ତୁମ ଦୁଇ ଜଣଙ୍କୁ ଭଲରେ ଭଲରେ କହୁଛି, ତୁମେ ଯଦି ସେ ପିତା ପୁତ୍ରକୁ ମୋ ଶ୍ରୀକ୍ଷେତ୍ର ଧାମରେ ଦେଖ, ତୁମେ କେବେ ନ କରିବ କ୍ଷମା। ବଳେ ବଳେ କୌଶଳେ ବାନ୍ଧି ନେଇ ଆସିବ ମୋ ଘର ନିକଟ। କାରଣ ମୁଁ ହେଉଛି ଶ୍ରୀକ୍ଷେତ୍ର ଧାମର ରାଜା, ପ୍ରବଳ ପ୍ରତାପୀ ରାଜା, ପ୍ରତାପ সঙ্গে সঙ্গে মধ্যে খবর দেব, তা নাহলে সহিବାକୁ ପଡ଼ିବ ମୋର ଅସଂଖ୍ୟ ଯନ୍ତ୍ରଣା। କାରଣ ମୁଁ ସେନାଧ୍ୟକ୍ଷ ସାଗର ସିଂ ପ୍ରଭା ଭୂମରେ ମଣିଷ ଖୋଜେ, ସାଗର ସିଂ ଭୂମରେ ମଣିଷ ରକ୍ତ ଖୋଜେ, ମଣିଷ ରକ୍ତ। ଯିବା ଆମେ ଦରବାର ମଧ୍ୟରେ। ସେନାପତି ବି କମ ନୁହଁ। ଛାଡ଼ ଆମର କଣ ଯାଇଛି, ଏଇଥର ବଡ ପଣ୍ଡା ରୋଲଟା ମୋ ହାତରେ ପଡିବ। ଦେଖିବା ରଥଯାତ୍ରା କେତେ ବାଟ ଆଗେଇବ।